से ऊपर जाके खा सकते हैं, ऊपर जाके खा सकते अब इतना देखो ना अरे এটা বড় ব্রহ্মা ব্রহ্মা দেব ତୃତୀୟ ଭଞ୍ଜିଆମାନଙ୍କର ରୋଷେଇ ଘର ପାଇଁ ଏକ ମୌଳିକ ବିଶ୍ୱାସ ଓ ପରମ୍ପରା ପ୍ରଚାର କରାଯାଇଛି, ଯାହା ସେମାନଙ୍କ କ୍ଷେତ୍ରରେ ଅତ୍ୟନ୍ତ ପବିତ୍ର ବୋଲି ଦୃଢ଼ ଭାବରେ ବିବେଚନା କରାଯାଏ। ସୁନାବେଡ଼ା ଉପତ୍ୟକାର ଏହି ସଂଖ୍ୟାନ୍ୱନ ଗୋଷ୍ଠୀ ବିଷୟରେ ଆସନ୍ତୁ ଜାଣିବା। ସବୁଠାରୁ ବଡ଼ ଭାଇଙ୍କର ପତ୍ନୀ ଏକ କୁଣ୍ଡକୁ ପାଣି ଆଣିବାକୁ ଯାଇଥିଲେ। ସେ ସେତେବେଳେ ଝରଣାର ଦେବୀ ସେଠାରେ ସ୍ନାନ କରିଥିଲେ ଏବଂ ଝିଅ ହେଲା। ଦେବୀ ହସିବାର କାରଣ ପଚାରିଲେ ଏବଂ ସେ ଉତ୍ତର ଦେଲେ, ତମର ପୋଷାକ ବୁଢ଼ିଆ ଜାଲ ପରି ପତଳା ହୋଇଛି। ଦେବୀ ଉତ୍ତର ଦେଲେ, ଏହା ବୁଢ଼ିଆ ଜାଲ ନୁହେଁ, ତୁମେ ସେ ଏହାକୁ ସୂର୍ଯ୍ୟଙ୍କ ପରିଚୟ ରଖିଛି। ତୁମେ ସୂର୍ଯ୍ୟଙ୍କର କାହାଣୀ କରିଛ, ଯାହାର ନୂଆ ହୋଇ ବିଚାର
এটা আমার ঘর তাহলে আমি তো বাহার চল